କିନ୍ତୁ ରାଜ୍ୟରେ କୌଣସି ଜିନିଷ ଅଚଳ ଅବସ୍ଥା ତ ହେଇଯାଇ ନାହିଁ। ତେଣୁକରି ମୋ କହିବା କଥା, ଯୋଉ ଅବସ୍ଥା ହେଇଛି, ଡୋମେଷ୍ଟିକ ଗ୍ୟାସ ସେଲରେ କିମ୍ବା ବୁକିଂରେ କୌଣସି ପ୍ରକାର ବିଶେଷ ଅସୁବିଧା ହଉଛି, ଏକଥା ମତେ ବି ଆଜି ଲାଗୁନାହିଁ। ବିଭିନ୍ନ ଯୋଉ ଦୁର୍ବୃତ୍ତ ମାନେ, ବିଶେଷ କରିକି ଯୋଉମାନେ ଡିଷ୍ଟାବିଲାଇଜେସନ ଚାହାନ୍ତି, ସେମାନେ ବି ତାକୁ ରାଜନୈତିକ ଦୃଷ୍ଟିକୋଣରୁ ହଉ କି ନିଜର ବାହାଦୁରୀ ପଣିଆ ଦେଖେଇବା କାରଣରୁ ହଉ, ସେ କଥାକୁ ନେଇକି ସୋସିଆଲ ମିଡିଆରେ ବିଭିନ୍ନ କଥା କଦର୍ଥ କରିକି ପ୍ରଚାର କରୁଛନ୍ତି। ଆଜି ଭାରତ ବର୍ଷରେ ଏଲପିଜି ହଉ କି ତୈଳ ହଉ, ହୁଏତ କିଛି ମିଳିବାରେ, ଏଲପିଜି କିଛି ମଝିରେ ଗୋଟେ ପିରିୟଡରେ କିଛି ଅସୁବିଧା ହେଇଥିଲା, ଯୋଉଟାକୁ କେନ୍ଦ୍ର ସରକାର ତାର ରାସ୍ତା ବି ଖୋଲିଲେ, ତାର ଅଧିକା ଆଲଟମେଣ୍ଟ ବି ବଢେଇଲେ ସେ କଥା, ଏବଂ ତୈଳ ଦରକୁ ବି ସମତୁଲ ରଖିବା ପାଇଁ ଏକ୍ସାଇଜ ଡ୍ୟୁଟି କମେଇଲେ। ଇଏ ସବୁ କଥାକୁ କେନ୍ଦ୍ର ସରକାର ସଫଳତାର ସହିତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ସମଗ୍ର ବିଶ୍ୱରେ ତାଙ୍କର ଯୋଉ ସମ୍ମାନ ଅଛି ଏବଂ ତାଙ୍କର ଯୋଉ ଭୂମିକା ଅଛି ଏକ କୂଟନୈତିକ ମ୍ୟାନେଜମେଣ୍ଟ ଦୃଷ୍ଟିରୁ, ଡିପ୍ଲୋମାଟିକ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଯୋଉ ଭୂମିକା ଅଛି, ସେଇ ଦୃଷ୍ଟିରୁ ଆଜି ଭାରତ ବର୍ଷ ସମଗ୍ର ବିଶ୍ୱରେ ସବୁଠୁ ଭଲ ସ୍ଥିତିରେ ଅଛି। ଆମେ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧରେ ନିଜର ଏକ ସ୍ୱତନ୍ତ୍ର ସ୍ଥିତି, ଆମେ ଏତେ ବଡ ଭୟଙ୍କର ଯୁଦ୍ଧ ଭିତରେ ବି ଆମ ସ୍ୱତନ୍ତ୍ର ସ୍ଥିତି ଆମର ଜାରି ରଖିପାରିଛୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆମ ସମ୍ମାନକୁ ବି ଆମେ ଅକ୍ଷୁଣ୍ଣ ରଖିପାରିଛୁ। ଏ ଯୋଡ଼ିଏ କଥା ଯୋଗୁ ଆଜି ସମଗ୍ର ବିଶ୍ୱରେ, ସେ ଆମେରିକା ହଉ କି ଏପଟେ ପ୍ରତିପକ୍ଷ ଇରାନ ହଉ, ଯିଏ ବି ହୁଅନ୍ତୁ, ଭାରତ ବର୍ଷ ସହିତ ସମସ୍ତେ ସମ୍ପର୍କର ସେତୁ ବାନ୍ଧିବାକୁ ନିଜ ଆଡୁ ଆଗ୍ରହ ପ୍ରକଟ କରୁଛନ୍ତି ଯୁଦ୍ଧ ଭିତରେ। ତେଣୁକରି ସେ ଦୃଷ୍ଟିକୋଣରୁ ଆମର ଯୋଉ କୂଟନୈତିକ ପରିଚାଳନା ଦୃଷ୍ଟିରୁ ଭାରତ ବର୍ଷ ବହୁତ ସୁସ୍ଥ ସ୍ଥିତିରେ ଅଛି। ଯଦିଓ ନିଶ୍ଚିତ ଭାବରେ ଏଡେ ବଡ ଘଟଣା ଏବଂ ଯୋଉଠି ତୈଳ ଭଣ୍ଡାର ଦୃଷ୍ଟିକୋଣରୁ ଯୋଉ ସମସ୍ୟା ସେଇଟା ଉପୁଜିବା ପରେ ବି ଭାରତ ବର୍ଷରେ କୌଣସି ପ୍ରକାର ସଙ୍କଟ ହବ, ଇଏ ବିଶ୍ୱାସ ତ ନାହିଁ। ତେଣୁକରି ଆମେ ଆଶା କରୁଛେ ନିଶ୍ଚିତ ଭାବରେ ଆମେ ୟାକୁ ସଫଳତାର ସହିତ ମ୍ୟାନେଜ କରିବା ଏବଂ ଯୁଦ୍ଧ ଭିତରେ ଏବଂ ଯୁଦ୍ଧ ପରବର୍ତ୍ତୀ ପରିସ୍ଥିତିରେ ବି ଭାରତ ବର୍ଷ ନିଜର ସ୍ଥିତି ଅକ୍ଷୁଣ୍ଣ ରହିବ। କିନ୍ତୁ ରାଜ୍ୟରେ କୌଣସି ଜିନିଷ ଅଚଳ ଅବସ୍ଥା ତ ହେଇଯାଇ ନାହିଁ। ତେଣୁକରି ମୋ କହିବା କଥା, ଯୋଉ ଅବସ୍ଥା ହେଇଛି, ସାମାନ୍ୟ ଯୋଉ ମାନେ ସାମାନ୍ୟ କଷ୍ଟ, 2%, 3% କଷ୍ଟ ଯାହା ବି କୋଉଠି କଣ ହଉଛି କଣ ନାହିଁ, ତାକୁ ଅଧିକା କରିକି କିଛି ଜାଗାରେ ବି ବିଭିନ୍ନ ଯୋଉ ଦୁର୍ବୃତ୍ତ ମାନେ, ବିଶେଷ କରିକି ଯୋଉମାନେ ଡିଷ୍ଟାବିଲାଇଜେସନ ଚାହାନ୍ତି, ସେମାନେ ବି ତାକୁ ରାଜନୈତିକ ଦୃଷ୍ଟିକୋଣରୁ ହଉ କି ନିଜର ବାହାଦୁରୀ ପଣିଆ ଦେଖେଇବା କାରଣରୁ ହଉ, ସେ କଥାକୁ ନେଇକି ସୋସିଆଲ ମିଡିଆରେ ବିଭିନ୍ନ କଥା କଦର୍ଥ କରିକି ପ୍ରଚାର କରୁଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଓଡିଶାର ଜନସାଧାରଣ, ସଚେତନ ଜନସାଧାରଣ ଏ ଯୋଉ ଅପପ୍ରଚାରରେ ଏବଂ ଏଇ ଯୋଉ ବିଭ୍ରାନ୍ତିକର ସମ୍ବାଦ ଗୁଡିକରେ ନିଜକୁ ଦୂରେଇକି ରଖିବେ ସେ କଥାରୁ ଏବଂ ଓଡିଶା ପ୍ରଦେଶ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି ସବୁ ଦୃଷ୍ଟିକୋଣରୁ। କୌଣସି ପ୍ରକାର ଅସୁବିଧା ହବ ନାହିଁ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଯାହା ବି ହବ, ତାକୁ ସରକାରଙ୍କର ନିୟନ୍ତ୍ରଣ ଭିତରେ ରହିବ ଏବଂ କୌଣସି ପ୍ରକାର ସାଧାରଣ ଲୋକଙ୍କ ଉପରେ ଆଞ୍ଚ ଆସିବାକୁ ଦିଆଯିବ। ଦେଖନ୍ତୁ, ଗ୍ୟାସ ର ଯୋଉ ବୁକିଂ ପିରିୟଡ, ଗୋଟିଏ କଥା ହେଇଥିଲା ଯେ ଯୋଉ କମର୍ସିଆଲ ଗ୍ୟାସ ର ସମସ୍ୟା ଥିଲା, ତାକୁ ବି ସରକାର ସମାଧାନ କରିବାକୁ କେନ୍ଦ୍ର ସରକାର ତାର ଉଦ୍ୟମ ଆରମ୍ଭ କରିଛନ୍ତି। ମୋ କହିବା କଥା, ଯୋଉ ଡୋମେଷ୍ଟିକ ଗ୍ୟାସ କଥାରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ସବୁବେଳେ ରହୁଥିଲା ତାର ବୁକିଂ ପିରିୟଡ ପାଇଁ, ସେ ସମୟ ସୀମା ସାମାନ୍ୟ ଅଧିକ ହେଇଛି। ତେଣୁକରି ଏଥିରେ ମତେ ଲାଗୁନି କୌଣସି ଜାଗାରେ ଡୋମେଷ୍ଟିକ ଗ୍ୟାସ ସେଲରେ କିମ୍ବା ବୁକିଂରେ କୌଣସି ପ୍ରକାର ବିଶେଷ ଅସୁବିଧା ହଉଛି, ଏକଥା ମତେ ବି ଆଜି ଲାଗୁନାହିଁ। ଏବଂ ମୁଁ ସ୍ପଷ୍ଟ ଭାବରେ ଏକଥା କହୁଛି, ଯାହା ବି ସାମାନ୍ୟ ସମସ୍ୟା ଆସିବ, ତାକୁ ଆମେ ଯୋଉ ଅସୁବିଧାରେ ଅନ୍ୟ ଦେଶମାନେ ଅଛନ୍ତି, ସେ କମ୍ପାରିଜନରେ ତ ଆମେ କିଛି ନାହିଁ, ଆମେ ବହୁତ ଭଲରେ ଅଛେ। ତେଣୁକରି ଏ ଯୋଉ ସମସ୍ୟା ଆସିଛି, ତାକୁ ସରକାରଙ୍କ ତରଫରୁ ସବୁ ପ୍ରକାର ଉଦ୍ୟମ କରାହଉଛି। ପ୍ରଧାନମନ୍ତ୍ରୀ ବି ମାନେ ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ପ୍ରଧାନମନ୍ତ୍ରୀ ବି ବିଭିନ୍ନ ଦିଗରୁ ତାକୁ ଚିନ୍ତା କରୁଛନ୍ତି, ପ୍ରଧାନମନ୍ତ୍ରୀ ବି ବିଭିନ୍ନ ପଦକ୍ଷେପ ନେଇ ସାରିଛନ୍ତି। ତେଣୁକରି ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଯେ ଦେଶ ଗୋଟେ ଠିକ ନେତୃତ୍ୱଙ୍କ ହାତରେ ଅଛି ଏବଂ ସେଥିରେ ଆଗାମୀ ଦିନରେ କୌଣସି ସମସ୍ୟା ହବ ନାହିଁ, ଇଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି।